ଆପଣ ଦେଖୁଥିବେ ରାଜଧାନୀରେ ଯେଉଁ ଚାଞ୍ଚଲ୍ୟକର ଘଟଣା ଯେଉଁ ଘଟିଛି ଯେଉଁଟା କୁହାଯାଉଛି ଖତରନାକ ବୋହୂ। ତେଣୁ ବୋହୂଟା କେତେ ଖତରନାକ ହେଇଛି ଯେଉଁଟା ଆପଣ ଦେଖିଥିବେ। ଏବେ ତାର ଡିଟେଲ ମୁଁ ଦେଖାଉଛି କି କେମିତି ସେ ତାଙ୍କ ଶାଶୁ ଶ୍ୱଶୁରକୁ ହଇରାଣ କରୁଛି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏ ଡାଏରୀ। ତେଣୁ ଆପଣ ଦେଖନ୍ତୁ ଏଥିରେ ତାଙ୍କର ଟୋଟାଲ ରହସ୍ୟ ରହିଛି। ସେ ବୋହୂ କେଉଁ ପ୍ରକାର ତାଙ୍କୁ ନିର୍ଯାତନା ଦେଉଥିଲା, କେଉଁ ପ୍ରକାର ଅତ୍ୟାଚାର କରୁଥିଲା। ଗୋଟି ଗୋଟି ପେଜରେ ତାଙ୍କର ଯେ ଶ୍ୱଶୁର ସେ ଲେଖିଛନ୍ତି। କେଉଁଦିନ ତାଙ୍କ ବୋହୂ ତାଙ୍କ ଆଙ୍ଗୁଠି ମୋଡ଼ି ଦେଇଛି, କେଉଁଦିନ ତାଙ୍କ ବୋହୂ ତକିଆ ମୁହଁରେ ପକାଇ ତାଙ୍କୁ ମାରିଦେବାକୁ ଚାହିଁଛି। ତେଣୁ ବିଭିନ୍ନ ପ୍ରକାର ଅତ୍ୟାଚାର କରିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏ ଡାଏରୀ। ଏ ଡାଏରୀରେ ସବୁ କଏଦ ଅଛି। କିନ୍ତୁ ଏବେ ଆମ ପାଖରେ ଅଛନ୍ତି ଶ୍ରୀକଣ ପ୍ରଧାନ, ତାଙ୍କର ଯିଏ ଭଉଣୀ ସେ ଅଛନ୍ତି ଏବଂ ତାଙ୍କ ଭିଣେଇ ଯିଏ ହେବେ ସେ ଆମ ପାଖରେ ମଧ୍ୟ ଅଛନ୍ତି। ଆମେ ତାଙ୍କ ପାଖରେ କିଛି ପ୍ରତିକ୍ରିୟା ନେବା, ଏଇ ଯେଉଁ ମୃତ୍ୟୁର କ'ଣ ରହିଛି ରହସ୍ୟ। ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ ସୂଚନା ଟିଭି 24x7କୁ। କ'ଣ କହିବେ ଖାସ୍ କରିକି ଏ ଯେଉଁ ବୋହୂ ଯିଏ ହେଇଛି ଉପାସନା ଷଡ଼ଙ୍ଗୀ, ସେ ଯେଉଁ ତରବର କରିକି ଯେଉଁ ହଠାତ୍ ନେଇକି ସତ୍ୟନଗର ମଶାଣିରେ ପୋଡ଼ିଦେବାକୁ ଚାହିଁଲେ ତାଙ୍କ ଶାଶୁଙ୍କ ଯେଉଁ ଦେହ। ତେଣୁ ଆପଣ କେମିତି ଖବର ପାଇଲେ ଆଉ କ'ଣ କହିବେ? ମୋ ନାଁ ଆଡ଼ଭୋକେଟ୍ ଅଜୟ କୁମାର ନନ୍ଦୀ, ଓଡ଼ିଶା ହାଇକୋର୍ଟ। ଆପଣଙ୍କର 19 ତାରିଖ 19/9/2024 ସେଇଦିନ ସିଏ କ'ଣ କଲା ନା, ଯେଉଁମାନେ ତାଙ୍କୁ ଯାଇକି ସାହାଯ୍ୟ କରୁଥିଲେ କି ଇଏ କରୁଥିଲେ ସେମାନଙ୍କୁ ବନ୍ଦ କରିଦେଲା ଏବଂ ତାଙ୍କୁ ତାଲା ପକାଇକି ଭିତରେ ରଖିଦେଲା ରୁମ୍ରେ। ସେ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଡ ଚାଇଲ୍ଡ ବିଜୟଲକ୍ଷ୍ମୀ ଜେନା ଆଉ ତାଙ୍କ ମା ଅଶ୍ରୁକଣା ପ୍ରଧାନ। କାହିଁକି ସିଏ କ'ଣ ହେଲା ନା, ଗୋଟେ ସେ ପାଇଖାନା ଫିଟିଂ ନେଇକି ଗୋଟେ ସେଦିନ ଡିସ୍ପ୍ୟୁଟ୍ ହେଲା। ସିଏ ଇଏ କଲା, ଫାଇଲ୍ କଲା ଏଫଆଇଆର୍, ଆଉ ଏମାନେ ବି ଏଫଆଇଆର୍ ଫାଇଲ୍ କଲେ। ସେଇଦିନ ପାଖରୁ ସେ କ'ଣ ଏଫଆଇଆର୍ ତା ନାଁରେ ଯେ ସିଏ ଏମିତି ଘରକୁ ଆସିଲା ବେଳକୁ ସେ ମିସବିହେଭ୍ କରୁଛି, ଆମକୁ ବାହାରି ଯିବା ପାଇଁ କହୁଛି, ତାଲା ପକାଇ ଦେଉଛି। ଏମିତି ହେଇକି ରାତିରେ ସେଦିନ ଫାଇନାଲି ସିଏ ତାଲା ପକାଇଦେଲା। ଏବଂ ସେ ଯେଉଁ ଯିଏ ବସିଛନ୍ତି ସେ ମୋ ୱାଇଫ୍, ସିଏ କ'ଣ କରେ ନା, ଆକ୍ଚୁଆଲି ଆମେ ଚାକର ରଖିକି, ଆମେ ତ ସବୁବେଳେ 24 ରହିପାରିବୁନି, ତେଣୁ ଚାକର ଆମେ ରଖିକି, ଚାକରାଣୀ ରଖିକି ଆମେ ସେଗୁଡ଼ା କରୁ ସବୁ। ସେ ଚାକରାଣୀକୁ କହିଲା ତତେ ବି ମୁଁ ଜାଳିଦେବି, ନିଆଁ ଲଗେଇଦେବି। ତେଣୁ ସେ ଚାକରାଣୀ ରାତିରେ ପାଟି କଲା ଯେ ମୋତେ ନେଇଯାଆନ୍ତୁ, ମୁଁ ଏଠି ଆଉ ରହିବିନି। ତେଣୁ ତା ପରଦିନ ସକାଳେ ଆମେ ଯେତେବେଳେ ଯାଇଛୁ ଆଣିବା ପାଇଁ, ସେତେବେଳେ ସିଏ କ'ଣ କଲା ନା, ମିସବିହେଭ୍ କଲା। ଚାକରାଣୀକୁ ଆଣିଲା ବେଳେ ଅବଷ୍ଟ୍ରାକ୍ସନ୍ କଲା, ପାଟିତୁଣ୍ଡ କରିକି ରୋଡ଼ ସାରା ଆଗରେ ପାଟି କଲା ଭୀଷଣ, ପୁରା ରୋଡ଼କୁ ଦୌଡ଼ି ଆସିଲା। ତାପରେ ସେ ଗୋଟେ ଛୁରୀ ଧରିଥିଲା, ସେ ମୋତେ ଖେଞ୍ଚିଦେଲା, ଏଠି ବି ରକ୍ତ ବାହାରିଗଲା, ବ୍ଲଡ଼ ବାହାରିଗଲା ମୋର। ତଥାପି ମୁଁ ଛାଡ଼ିଲିନି, ମୁଁ ତାକୁ ନେଇକି ପଳେଇ ଆସିଲି। ପିସିଆର୍କୁ ଡାକିଲା, ପିସିଆର୍ ଆସି କଲା ଏଗୁଡ଼ା କ'ଣ ମାଇନର ରିପେୟାରିଂ, ଏଗୁଡ଼ା କିଛି ନାହିଁ, ଆପଣ କରନ୍ତୁ। ଏବଂ ଆମେ ତାପରେ ମୋତେ ଡାକିଲା, କହିଲା ଆପଣ ବି ତା ନାଁରେ ଦିଅନ୍ତୁ, ଏଫଆଇଆର୍ ଦିଅନ୍ତୁ। ସିଏ ବି ଯାଇକି ତାକୁ ଡାକିଲେ, ତାପରେ ସିଏ ବି ଏଫଆଇଆର୍ ଦେଲା। ସେଇଠି ମୋତେ ପୁଲିସ କହିଲେ, ଇନ୍ସପେକ୍ଟର ଯିଏ ପ୍ରେଜେଣ୍ଟ ମିଷ୍ଟର ମିଶ୍ର ଅଛନ୍ତି, ସେ ମୋତେ କହିଲେ ଆପଣ ଦେଖନ୍ତୁ ସିଏ ଗଣ୍ଡଗୋଳ କରୁଛି, ତେଣୁ ଆପଣ ବେଟର ହେବ ଯାଆନ୍ତୁନି, ଆମେ ଗୋଟେ ଇନଭେଷ୍ଟିଗେସନ୍ କରୁଛୁ, ଇଟ୍ ୱିଲ୍ ଟେକ୍ ମିନିମମ୍ 30 days ଅର୍ 45 days। ଆପଣ ମୁଁ ଯେତେ ପର୍ଯ୍ୟନ୍ତ ନ କହିଛି ଆପଣ ଏଠିକି ଆଉ ଆସନ୍ତୁ ନାହିଁ। କିନ୍ତୁ ଆପଣଙ୍କ ଏଇଟା ହେଉଛି 21 ତାରିଖ 21/9 ଦିନ ପ୍ରୋହିବିଟେଡ୍ ହେଇଗଲା ପୁରା ଆମେ ଯିବାର। 19/9 ଦିନ ଯାଇଛୁ, ଗଣ୍ଡଗୋଳ ହେଇଛି, ଆମକୁ ବାହାର କରିଦେଲା, ସବୁ ଏମିତିକା ହେଇଛି। ତେଣୁ ଆକ୍ଚୁଆଲି ହେଲା 21/9ରୁ ସିଏ କ'ଣ କଲା ନା, ପୁରା ଗେଟ୍ ତାଲା ପକିଲା ଏବଂ ଆପଣଙ୍କର ସେ ଯେଉଁ ରୁମ୍ରେ ଯେଉଁମାନେ ସିଏ ରହୁଛନ୍ତି ତାଙ୍କୁ ବି ତାଲା ପକାଇଦେଲା। ସିଏ ଫାର୍ଷ୍ଟ ଫ୍ଲୋରରେ ରହୁଛି। ରୁମ୍ରେ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଡ ଝିଅଟା ଆଉ ତାଙ୍କ ମା। ଇଏ ଫାର୍ଷ୍ଟ ଫ୍ଲୋରରେ ରହୁଛି ଫ୍ରମ୍ ଦି ନେକ୍ସଟ ଡେ ଅଫ୍ ମ୍ୟାରେଜ୍। ଇଏ ଜମା ତଳକୁ ଆସେନି କି ଏମାନଙ୍କ କଥା କିଛି ବୁଝେନି। ଆମେ ବୁଝୁଥିଲୁ ସବୁ ତାକୁ। ଆଉ ସେଇଟା ଗୋଟେ କଜ୍ ହେଉଛି, ତାଙ୍କୁ ଯେଉଁ କନଫାଇଣ୍ଡ କରିକି ଗୋଟେ ଜାଗାରେ ରଖିଦେଲା। ସିଏ ତା ପୂର୍ବରୁ ଗୋଟେ ସିଏମ୍ଆର୍ କେସ୍ ଫାଇଲ୍ କରିଥିଲା। ସିଏମ୍ଆର୍ କେସ୍ରେ ଆପଣ ସେଇଟା ହେଉଛି କ'ଣ ନା, ଆପଣଙ୍କର କୋର୍ଟ ଡିକ୍ଲେୟାର କରିବ ଯେ ସି ୱିଲ୍ ବି ଦି ମ୍ୟାନେଜର ଅଫ୍ ଦ ଫ୍ୟାମିଲି ଆଣ୍ଡ ଲିଗାଲ ଗାର୍ଡିଆନ୍ ଅଫ୍ ଦ ଏମ୍ଆର୍ ଚାଇଲ୍ଡ। ସେଇଟା ସିଏ ଫାଇଲ୍ କରିଥିଲା। ତାର ନମ୍ବର ହେଉଛି 10/2024। 10/2024 ଯେଉଁଟା ଫାଇଲ୍ କରିଥିଲା, ସେତେବେଳେ ତ ଆମେ ଯାଇପାରୁଥିଲୁ ଭିତରକୁ, ସବୁ କରୁଥିଲୁ। ତେଣୁ ମୋତେ ସେ ଓକିଲ କଲା ପରେ ଆପଏଣ୍ଟମେଣ୍ଟ କଲେ। ତାପରେ ମୁଁ ଯାଇକି କ'ଣ କଲି ନା, ସେଇଟା ଯେଉଁଦିନ ଆଡ଼ମିସନ୍ ପାଇଁ ଅଛି, ମୁଁ ସେଇଦିନ କ'ଣ କଲି, ଏଣ୍ଟାର ଯେଉଁଟା ଡାଏରୀ ଦେଖୁଛନ୍ତି ସବୁ, ସେ ଡାଏରୀ ତାଙ୍କ ପୁଅ ଯେଉଁ ଲେଖିକି ଦେଇଛି, ତାଙ୍କୁ ବାଡ଼ାବାଡ଼ି କରୁଥାଏ ଏବଂ ତାଙ୍କ ହାତ ମୋଡ଼ିକି ଭାଙ୍ଗି ଦେଉଥାଏ, ସେ ସବୁ ଫଟୋ ନେଇକି ମୁଁ ଆଡ଼ମିସନ୍ ଦିନ କୋର୍ଟରେ ପୁରା ଭରପୁର, ସେସନ୍ କୋର୍ଟରେ ଥିଲା, ଡିଷ୍ଟ୍ରିକ୍ଟ ସେସନ୍ କୋର୍ଟ ବସିଛନ୍ତି, ପୁରା ସବୁ ଓକିଲ ଭର୍ତ୍ତି ପୁରା ଆଗରେ। ଗୋଟେ ହାତରେ ମୁଁ ଧରିଥାଏ ଫଟୋ, ଗୋଟେ ହାତରେ ଧରିଥାଏ ଡାଏରୀ, ଦିସ୍ ଗଭର୍ଣ୍ଣମେଣ୍ଟ ଡାଏରୀ। ଏବଂ ସେଠି ମୁଁ କହୁଥାଏ ଦି କେସ୍ ଇଜ୍ ନଟ୍ ମେଣ୍ଟେନେବଲ୍ ବିକଜ୍ ଅଲ୍ ଦିଜ୍ ଆର୍ ସପୋର୍ଟିଂ ଡକ୍ୟୁମେଣ୍ଟସ୍ ଆର୍ ଗୋଇଂ ଏଗେନଷ୍ଟ ହାର୍। ସେଇଠି ମୋତେ ଡିଷ୍ଟ୍ରିକ୍ଟ ଜଜ୍ କହିଥିଲେ ଆପଣ ବାହାରେ ତାକୁ କାହିଁକି ରଖିଛନ୍ତି, ଆପଣ କମ୍ପ୍ଲେଣ୍ଟ କେସ୍ ଫାଇଲ୍ କରିକି ଆପଣ ତାକୁ ଇଏ ଭିତରେ କରନ୍ତୁ। ବୁଝିପାରିଲେ ନା। କିନ୍ତୁ ମୁଁ ସେଠି ପଲାଇଟଲି କହିଥିଲି, ସାର୍ ସିଏ ଡଟର ଇନ୍ ଲ, ଯାହାହେଲେ ବି, ତେଣୁ ଆପଣ ସେଇଟା ମୁଁ କରିବିନି, ଆପଣ କେସ୍ଟାକୁ ଆପଣ ଡିସମିସ୍ କରନ୍ତୁ, ଇଜ୍ ନଟ୍ ମେଣ୍ଟେନେବଲ୍, ମୋର ଆର୍ଗୁମେଣ୍ଟ ଥିଲା। ତେଣୁ ଡିଷ୍ଟ୍ରିକ୍ଟ କହିଲେ ସାର୍ ଏଟାକୁ ନେକ୍ସଟ ଡେଟ୍ରେ ମୁଁ ଆଉ ଟିକେ ଶୁଣିବି, ଦେଇକି ମୁଁ ଯାହା କରିବା କଥା କରିବି। ମୁଁ କହିଲି ଠିକ୍ ଅଛି। ତାପରେ ଠିକ୍ 3-4 ଦିନ ପରେ ସେ କେସ୍ ୱିଡ୍ର କରିନେଲା। କାହିଁକି କଲା ନା, ସେ କେସ୍ରେ ହାରିବା ପାଇଁ ଯାଉଛି।
तापरे एमानकु लॉक करदेला भितरे मत से भाविला वकिल जानी परिबनी भोकलातनामा हेले सिना मु फाइट करी तेणु लॉक करदेला एपटे कौन है ना ये से जानी जे भोकलातनामाटा मो हाथ को पलि आसो एवं आमर एडभोकेट मानकर कौन होता लिस्टिंग सब पलि आसो सब कौन दिन केस अच्छी सी जानी मो पाक जो पशि आसला जे पलि आसला जे असुरगणा ना पुणी आ गोटे केस सही सीएमआर केस एंड इट्स नंबर इज 60 ऑफ 2000 सीएमआर 60 ऑफ 2024 एंड इट हैज बीन पोस्टेड ऑन 18th 11 मु रेडी कली सब डॉक्यूमेंट गुड़ा रेडी करुच्ची ताकू जना नहीं एगुड़ा ताकू एतिकी जना अच्छी कौन ता वकिल सार कही तो केमी एक्सपार्टी ऑर्डर मु करेबी तेणु ता भितरे 18 तारिख दिन केस तारीख थिला तेणु ता भितरे कौन होइछ ना याकू भितरे भर्ती कर दैछंती तेणु तांको निश्चित भाव राति टर्चर करके मारी सी से दिन 8 तारीख दिन जेटा कि मु ये देखो एफआईआर फाइल करछि जे सी हैज बीन किल्ड विथ दिस इंटेंशन आपण कौन हम ना मारदेले कौन नेचुरल ताकू देदेवे नेचुरल डेथ बुढ़ी होइछि पोस्टमार्टम दरकार नहीं आपण कहबे जनरली पोस्टमार्टम दरकार नहीं तेणु ताकू से मारी मारला पर कौन राति चक्कर देछि ताकू श्मशान नहीं कि मना कर विदाउट जहाँ काली मु इनफर्मेशन पाइली राति से जाइछंती राति से जाइछंती अराउंड से 1:30 खंड समय जाइछंती तेणु से माने आपणकर ता घर हूँ मधुसूदन नगर सेठी केतेटा गवर्नमेंट हॉस्पिटल अच्छी केते डॉक्टर अच्छी सकाळ पर्यंत वेट करू सी न करी कौन कर से डॉक्टर खोजी जदि न पाई मशाणी पाखे से पिलाटा कही सार ये आमर गोटे डॉक्टर अच्छी पाक जातु टे पैसा देवे सी करदेव बुझे ना डेट डॉक्टर मुझे दूसरी तार ये दूसरी मुझे इनफर्मेशन सब पाईगली बर्तमान से डॉक्टर पाक भी मुझे तेणु से डॉक्टर पाखु से सर्टिफिकेट सी आनी सत्यनगर डॉक्टर डेथ जदि होता है एठी सत्यनगर डॉक्टर पाक डॉक्टर कौन मेंशन करछि को टाइम पे से लिखचंती 1:30 रे राती 1:30 रे डेथ हिज आई एम गिविंग द डॉक्यूमेंट पुलिस को से कहिचन जे मु सकाळे उठिला बेलू से मरि जइचंती पुलिस भी देखंतु बाइट दैचंती जे सकाळे से उठिला बेलू मरि जइचंती सित पे नै इथिले बुढी लोक नै इथिले पुडिया पई अच्छा ये तो एकुटिया काम न जेहेतु एते बड़ रिस्की काम तांको संगे आ किए सहयोग तांको साथे आ जने पुत्रा अछंती मु टिके बुझी की कहबी एक्जेक्टली मु जानिनी केतेडा इनफॉरमेशन संग्रह करछि आ जने पुत्रा से गोटे अछि बदमाश पुत्रा अछि मु ताको आपन को इनफॉरमेशन दे दी पूरा तो फोटो भी ये करिया पई चेष्टा करछि मु ताको ये करबी अच्छा ये जो वकिलत नामटा अपन हाथ धरछंती एटा कोन डिटेल्स एटा होछि मते जो केस बर्तन प्रेजेंट केस एटी देखंतु 60 ऑफ सीएमआर सीएमएस 60 ऑफ 2024 एथरे मते जो लेट असुरकणा प्रधान सी मते भोकलातनामा दैछंती मते फाइट करिया पई ये केस रे ए केसटा पोस्टेड ऑन ये रे नले से एक्सपर्टी ऑर्डर नै जिवो देखंतु सी एते सीके ही गेलनी भितरे लॉक तथापि गोटे कहा थ्रो रे एटा को मते पठैछंती एवं केमिति पठिला ना से भोकलातनामा केमिति तांको पाखरे कॉपी काने एडा हमर प्रिंट आउट हम क्लाइंट मान को 4टा 5टा एकाथरे दे दउ सामने बाय चांस केतरे दरकार हो साइन करिके से जिवे एटी देखंतु आपण एटी देखंतु एटी एटा कैमरा देखंतु आपण दी थर साइन करचंती व्हाई सी एस साइन टुवाइस काहे की करचंती या पे एते प्रायोरिटी दैचंती नहले मो झियोटा को मारी दबो सी मो परे मो झियोटा को मार दबो किंतु ऊपरे भगवान अछंती एटा मु पाई गेला परे मु एटा तार ऑब्जेक्शन तयारी करथली फाइल करबी बोली एवं सही समय कौन मु फोन कॉल पाइली जाई कि जेतले को मु पुलिस किंतु मते एटा बेसी दुख मते पुलिस जमा साहाय्य करनी सेतबेले करदेला कहले नाइ तो आपण आसी परिबेनी एटी प्रोहिबिट करदेला ए दिस आईआईसी प्रोहिबिट करदेला किंतु तापरे कोन हिची ना से तापरे कोन हिची मते जणा नाही मु तो काइना पुलिस मना रे एफआईआर दीची तापर मु कहली हो पुलिस एवं सी मो वाइफ को कमिटमेंट कले प्रत्येक दिन मु कॉन्स्टेबल कि पुलिस पठे कि मु तांकर बुझिबी कोन हला न हला ई जेतले कांदिले तेनु सेईटा सी जो पुलिस मते एपटे प्रोहिबिट करदेले आ गोटे कहूँ मुझे पाइली मुझे जाइए पहुँचली मोर एज एन एडभोकेट मोर प्रथम कर्तव्य था केमती जलिबाटा मु बंद करी कौन पाई जानी मु केवल तांकर ऑर्गन गुड़ा खोजुली से आ किछि खोजिनी मु खुशी होता जी पाकस्थलीटा था लिभर था और किडनी था किछि नाई फंपा एपटा किछि नाई जिते उल्टी देले एवं मुझे मो वाइफ कांदुचंती चिल्लुचंती मु भी चिल्लुची दयाकोरी बंद करंतु आगे बर्निंगटा बंद करंतु मते किंतु एबे फोन रे कहले सर मु पठै दी सालिनी से बंद हो आईआईसी किंतु मु चालाकी करके पुलिस सेठी मते कहले आपण एफआईआर दियंतु तापर आमे किंतु मु चालाकी करके मु सीधा पळी गेली मु जानि ओडिशा पुलिस रो कारबार सब मु सीधा पळी गेली ये को श्मशान को गला को हु कि निया जळुची पूरा आई विल गिव यू फोटोग्राफ आल्सो पूरा जळुची एते स्पीड रे जळुची जेते आपण जाइथिले आपण देखले भाणीजी बहु आपण पाखरे अछंती आपण को ताको पचारथिबे अरे एमिति केमति कल्लु हम कि जणैनु परिवार को जणैनु मु किछि काइना मोर सेते गोटे टार्गेट था नियाटा को बंद करबी केमति आ सेटा तो पर कथा सेकेंडरी मु काइना मु ऑर्गन खोजुची से को ऑर्गनटा रही जाऊ देले सिना मु कोर्ट रे चिल्लेबी ताको इन्वेस्टिगेशन पई ये करबी
କିନ୍ତୁ ଯେତେବେଳକୁ ସେତେବେଳେ ନିଆଁ ଜଳୁଛି ମୋ ୱାଇଫ୍ କାନ୍ଦୁଛନ୍ତି ମୁଁ ଚିଲଉଛି ବହୁତ ସମୟ ପରେ ସେ ଫୋନ୍ କଲା ସେ ଆଇଆଇସିକୁ ପୁଣି ସେ ଗୋଟେ କିଏ ପୁଲିସ୍ ଯାଇଥିଲା ସେ ବୋଧେ କ'ଣ କହିଲେ ତାକୁ ତାପରେ ଗୋଟେ ବାଲ୍ଟିରେ ପାଣି ଆଣିକି ସେମାନେ ପକେଇଲେ ଦେଟ୍ ଫଟୋଗ୍ରାଫ ଆଇ ହେବି ସେ ତାପରେ ଯେତେବେଳକୁ ଉଲ୍ଟା ଗଲା ସେତେବେଳକୁ ଆପଣଙ୍କର ଇଏ ନାହିଁ କିଛି ତା ଭିତରେ କିଛି ନାହିଁ ଗୋଟେ ଖୋଳିଟା କେବଳ ଏତିକି ଅଛି ଆଉ ଏପଟ କିଛି ନାହିଁ ମୁଁ ଚାହୁଁଥିଲି ପାକସ୍ଥଳୀଟା ଅଣ୍ଡରଷ୍ଟାଣ୍ଡଟା ଥାଉ ତା ଭିତରେ ଆପଣଙ୍କର ଆପଣ କ'ଣ ସ୍ଲିପିଂ ଟ୍ୟାବଲେଟ୍ ଯଦି ଦେଇଥିବେ ସେଇଟା ଧରା ପଡ଼ିଯିବ ଆଉ ଯଦି ଆପଣ ତକିଆ ଯଦି ଇଏ କରିଥିବେ ଲଙ୍ଗସଟାରୁ ଧରା ପଡ଼ିଯିବ ତାପରେ କ'ଣ ହେଲା ନା ସେ ତ ଯାହା ହେଲା ହେଲା ତାପରେ ଆସିକି ବନ୍ଦ କଲା ପରେ ସେଠି ମୁଁ ମାର୍କ କଲି ପୁଲିସ ଉପରେ ମୋର ଡାଉଟ୍ ପୁରା ଆସିଲା ପୁରା ବୁଝିଲେ ନା ପୋଲିସ ଉପରେ କ'ଣ ପାଇଁ ଡାଉଟ୍ ଡାଉଟ୍ ଆସିଲା କାହିଁକି ଆପଣ ଦେଖନ୍ତୁ ପ୍ରସଙ୍ଗ ହେଲା ମୋତେ ପ୍ରୋହିବିଟ୍ କରିଦେଲେ ତୁମେ ଯାଇପାରିବନି ଜାଣିଛନ୍ତି ଗୋଟେ ଏତେ ଓଲ୍ଡ ଲେଡି ଯେଉଁମାନେ ତାର ଯତ୍ନ ଏମାନେ ନେଉଛନ୍ତି ତାଙ୍କୁ ତୁମେ ପ୍ରୋହିବିଟ୍ କରିଦେଲ ଦେଖିଲା ବେଳକୁ ଉପରେ ଗୋଟେ ସାପଟେ ଅଛି ତାକୁ ଛାଡ଼ିଦେଲ ତା ସାଥିରେ କି ମୁଁ ଡାଉଟ୍ କରିବିନି ଆପଣ ସେ ବୋହୁ ନିଏ ସାପ ସିଏ ସ୍ନେକ୍ ଆପଣ ଦେଖନ୍ତୁ ମୋ ଡାଇରୀ କ'ଣ କହୁଛି ଆପଣ ଡାଇରୀରେ କ'ଣ ଲେଖିଛନ୍ତି ସେ ସ୍ନେକ୍ ତାକୁ ବାଇଟ୍ କରି ସ୍ୱାମୀକୁ ମାରିଲା ତାପରେ ଏପଟେ ଶ୍ୱଶୁରକୁ ମାରିଲା ତାପରେ ଦିସ୍ ଇଜ୍ ଦି ନେକ୍ସଟ ଷ୍ଟେପ୍ ହଁ ମୁଁ ଆସିବି ଆପଣଙ୍କ ପାଖକୁ କି କେମିତି ଶ୍ୱଶୁର ଆଉ କେମିତି ତାଙ୍କ ସ୍ୱାମୀଙ୍କୁ ସେ ମାରିଲେ ଆମେ ଡିସ୍କସନ୍ କରିବା ହଁ। କିନ୍ତୁ ଏବେ ଆମେ ଅଛୁ ଶ୍ରୀଗଣ ପ୍ରଧାନଙ୍କ ଭଉଣୀ ଯିଏ ତାଙ୍କର କିଛି ପ୍ରତିକ୍ରିୟା ନେବା କି ଯେତେବେଳେ ଯାଇଥିଲେ ଆପଣ ଖବର ଶୁଣିଲେ ଆପଣ ଯାଇ ପହଞ୍ଚିଲେ ମଶାଣି ପାଖରେ ସତ୍ୟନଗରର ଯେଉଁଠିକି ଦେଖିଲେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଆପଣ ସେତେବେଳେ କ'ଣ ମାନେ ମନରେ କ'ଣ ଗୋଟେ ଭାବିଲେ ଆପଣ ମୋ ସହିତ ଆମେ 5 ଭଉଣୀ ଗୋଟେ ଭାଇ ଆମେ ଜୀବିତ ଅଛୁ ଆମେ ସମସ୍ତେ କ୍ଲୋଜଲି ରିଲେଟେଡ୍ ଟୁ ଇଚ୍ ଅଦର ପ୍ରତ୍ୟେକ ଦିନ ଭଉଣୀଙ୍କ ସାଙ୍ଗରେ ଆମେ କଥା ହେଉ ଫୋନ୍ ମାଧ୍ୟମରେ ହେଉ ଏବଂ ମୁଁ ଯେହେତୁ ଏଠି ଏକୁଟିଆ ଭୁବନେଶ୍ୱରରେ ରହୁଥିଲି ମୁଁ ତା ସହିତ ବହୁତ କନସର୍ନ ମୁଁ ଭିଣେଇ ଏକ୍ସପେକ୍ଟ କଲା ପରଠୁ ମ୍ୟାକ୍ସିମମ୍ ଟାଇମ୍ସ ମୁଁ ତାଙ୍କ ଘରକୁ ଯାଉଥିଲି ଭଲ ମନ୍ଦ ଖାନାପିନା କରିକି ନେଇକି ଦେଇକି ଆସୁଥିଲି କାରଣ କ'ଣ ତାଙ୍କ ବୋହୂ ଯିଏ ଉପରେ ରହୁଥିଲା ତାର ଯୋଡ଼େ ଛୁଆଙ୍କୁ ନେଇକି ସେ ଆଙ୍କର କେବେ ଦେଖାଭାଲ କରୁନଥିଲେ ଏବଂ ମୋର ଭଉଣୀ ଯିଏ 76 ଇୟର ଓଲ୍ଡ ଲେଡି ଦ୍ୟାଟ୍ ଟୁ ତାଙ୍କର ଗୋଟେ ମେଣ୍ଟାଲି ଚ୍ୟାଲେଞ୍ଜ ଝିଅ ଥିଲା ଯିଏକି 44 ଇୟର୍ସ ଓଲ୍ଡ ସିଭିୟରଲି ରିଟାୟାର୍ଡ ସେ ନିଜ କାମ ବି ନିଜେ କିଛି କରିପାରିନଥାଏ ସେଇ ମୁଁ ସେତେବେଳେ ତାକୁ ମୁଁ ଲୋକ ମେଡ୍ ସର୍ଭାଣ୍ଟ ହିସାବରେ ତାଙ୍କ ପାଖକୁ ମୁଁ ଦେଉଥିଲି ସାହାଯ୍ୟ କରିବା ପାଇଁ ଏବଂ ତା'ର ଦାୟିତ୍ୱ ମୋ ଉପରେ ସମ୍ପୂର୍ଣ୍ଣ ଥିଲା କିନ୍ତୁ ଏଇ ଯେଉଁ ଭିତରେ ଏଇ ଘଟଣା ଘଟିବା ଭିତରେ ଗୋଟେ 18 ତାରିଖ ବୋଧେ ଆମେ ତାର ଯାହା ସମସ୍ୟା ଆମକୁ ଡାକେ ମେଡ଼ିସିନ ଦେବାଠୁ ଏଠୁ ଆମେ ଯାଉ କରୁ 18 ତାରିଖ ଦିନ ସେ ଯେତେବେଳେ ଆମେ ଯାଇଛୁ ମୁଁ ତାର ଖାଇବା ଜିନିଷ ନେଇକି ଖାଇବାକୁ ସେ ରାଜି ହେଲେନି ଏବଂ ସେ କହିଲେ ଯେ ମୁଁ ମନେ ଖାଇବିନି କାହିଁକି ନା ଆମର ପାଇଖାନା ଭିତରୁ ବହୁତ ସ୍ମେଲ୍ ଆସୁଛି ଝିଅଟି ଯେ କାମ କରୁଥିଲା ସ୍ତ୍ରୀ ଲୋକଟି ଦୌଡ଼ି ଆସିଲା ଆଉ ମ୍ୟାଡ଼ାମ୍ ଦେଖନ୍ତୁ ପାଇଖାନା ସବୁ ଜାମ୍ ହେଇଯାଇଛି ଘରେ ରହି ହେଉନି ବହୁତ ଗନ୍ଧ ଆପଣ କ'ଣ ବି କରନ୍ତୁ କାହିଁକିନା ଆଉ ତ କେହି ନାହିଁ ସେ ବୁଢ଼ୀଟା ଅକ୍ଷମ ତ ମୁଁ ବାଧ୍ୟ ହେଇକି ଇଏ ଥିଲେ ମୋ ମିଷ୍ଟର ଥିଲେ ଅଜୟ କୁମାର ନନ୍ଦୀ ମୁଁ ତାଙ୍କୁ କହିଲି ତୁମର କିଏ ଚିହ୍ନା ପିଲା ଅଛନ୍ତି କାହାକୁ ଡାକ ସେ ଆଗ ତାକୁ କ୍ଲିନ୍ କରୁ ତ ଆମେ ସବୁ ଦେଖିଦେଲୁ କେଉଁ ପାଇଖାନା ବେଳ ଏତେ ଅପରିଷ୍କାର ହେଇଥିଲା ଯିଏ ସଫା କରିବା ପାଇଁ ତା ପରଦିନ ଯିଏ ଆସିଲା ସେ ସଫା କରିବାକୁ ବି ରାଜି ହେଲାନି କହିଲା ମ୍ୟାଡ଼ାମ୍ ଆପଣ ଆଗ ସଫା କରନ୍ତୁ ମୁଁ ତାପରେ ସଫା କରିବି କାହିଁକିନା ଏ ସଫା ହେଇନି ଆଉ ଯିଏ ମେଡ୍ ସର୍ଭାଣ୍ଟ ନେଇଥିଲେ ସେ ବି ରାଜି ହେଲାନି ସଫା କରିବାକୁ କହିଲା ମ୍ୟାଡ଼ାମ୍ ମୁଁ ଏ ସବୁ କାମ କରିପାରିବିନି ତ ମୁଁ ଯେହେତୁ ମୋର ଭଉଣୀ ସେ ମୁଁ ବାଧ୍ୟ ହେଇଥିଲି ନିଜେ ସଫା କଲି ବାଥରୁମ୍ ଲାଟ୍ରିନ୍କୁ ଓଭରାଲ୍ ଟିକେ ସଫା କରିଦେଲେ ସୋ ଦ୍ୟାଟ୍ କି ସେ ଯେଉଁମାନେ କାମରେ ଆସୁଛନ୍ତି ପ୍ଲମ୍ବର ହେରିକା ସେମାନେ କାମ କରିପାରିବେ ଏନିୱେ ତା ପରଦିନ ସେ ପ୍ଲମ୍ବର ତାର ଯାହା ଯାହା ଇକ୍ୟୁପମେଣ୍ଟସ୍ ଦରକାର ନେଇକି ଆସିଛି ତିଆରି କରିବାକୁ ଜଷ୍ଟ ଏଣ୍ଟ୍ରି କରୁଛି ସେ ଟଏଲେଟ୍ ଫାଷ୍ଟ ରୁମ୍ର ଟଏଲେଟ୍ ଭିତରକୁ ହଠାତ୍ ଉପରେ ସେ ଦୌଡ଼ି ଆସିଲା ଉପରୁ ଆସିକି ମୋତେ ଆଟାକ୍ କରିଗଲା ହୁ ଆର୍ ୟୁ डिड यू हैव एंटर्ड हियर व्हाई यू हैव एंटर्ड हियर ये लोक कहला आपको कौन बोला आप जाइए इधर से तुमको किए कहला तुम या भर को आसल सी कहला मत ये मैडम कहते मुझे आसी जिते मत प्रश्न पचारा व्हाई डिड यू एंटर मुझे देखो मुझे आप घर को आसनी मो भौणी घर को आसी मत भौणी डाकी मुझे जेहेतु पायखाना अपरिष्कार करने सी किंतु कौन प्रकार यही समयटा को भी सी वीडियो रेकर्डिंग कर चलता जोटा कि मत भारी व्यस्त करला विव्रत कला मु तो गोटे भल जिन नहीं आसी तुम कौन पर मोर भिड कर लोक को कहीं भगौच इन द मीन टाइम यही सब जोर पाटितुंड समय सी कौन कर पीसीआर भैन को डकई तो पीसीआर वाला आसी पहुँची गले सांगे सांगे आमर से जो जुक्ति तर्क भितर भी सी सब वीडियो करूए आउ सी जो शुणिले एमती आम रिपेयरिंग काम कराया से मिस्टर को कहले आप करातु किसी असुविधा ना आपण मैंने पुलिस स्टेशन पलि आसतु आप कथबार्ता आम से पुलिस स्टेशन जाइलु लिखित आकार भी पुलिस आम सब देलु डिटेल्स कौन कौन घटना घटी तो इन द मीन टाइम पुलिस आमको आईएएससी जी थे रजत मिश्र से कहले आप मैडम देखो यहाँ बर्तमान आम इन्वेस्टिगेशन करूँ एक्चुअल कौन घटना घटी आपण मैंने जावासवा करतुनि मुझे कही देखूँ मो भौणी गोटे पूरा हार्ट पेसेंट 76 इयर ओल्ड लेडी दैट टू से तार झी सहित रोचे
ଏବଂ ସେ ବହୁ କିଛି କରେନି, ସେ ଉପରେ ରହେ ଏବଂ ତାଙ୍କୁ ମାନେ ହେଲ୍ପ କରିବା ପାଇଁ ପାଖରେ କେହି ନାହାନ୍ତି। ଆମେ ଫୋନ୍ ମାଧ୍ୟମରେ ହଉ ଅନଲାଇନ୍ରେ ହଉ କାହାଠୁ ଔଷଧପତ୍ର ମଗେଇକି ତାଙ୍କୁ ଯୋଗଉ। ଏହାର ବି ବହୁତ ପ୍ରମାଣ ଆମ ପାଖରେ ଅଛି କେମିତି ଆମେ ତାକୁ ହେଲ୍ପ କରୁଥିଲୁ। ତେଣୁ ସାର୍ ଏଇଟା ନିହାତି ଜରୁରୀ ମୋର ତା ପାଖରେ ସବୁଦିନ, କାହିଁକିନା ମୁଁ ତାର ଖାଇବାଟା ନେଇକି ଆସେ। ସିଏ କହିଲେ ଯେ ନାଇଁ ମ୍ୟାଡ଼ାମ୍ ଦେଖନ୍ତୁ, ଆଉ ଯଦି ଯିବେ ଆପଣ ଆମକୁ ପ୍ରାୟର ଇନଫର୍ମେସନ୍ ଦେବେ। ତ ସିଏ କହିଲେ ସେଇଠି ଜଣେ ତାଙ୍କର ଆସିଷ୍ଟାଣ୍ଟ କିଏ ଥିଲେ, SI ଜଣେ ଥିଲେ, କହିଲେ ମ୍ୟାଡ଼ାମ୍ ତାଙ୍କ ନମ୍ବରଟା ଆପଣ ରଖନ୍ତୁ, ରାଜଶ୍ରୀ ପ୍ରଧାନ SI ଯିଏ ଅଛନ୍ତି ଖାରବେଳ ନଗରରେ, ଆଉ ତାଙ୍କ ସାଙ୍ଗରେ ଆପଣ କଣ୍ଟାକ୍ଟ କରିବେ। ତ ମୁଁ ଦେଖିଲି ଯେତେବେଳେ ମୁଁ ମନେକର ଗୋଟେ ମାଧ୍ୟମ ହେଉଛି ଗଣ୍ଡଗୋଳ କରୁଛି ବୋଲି, ତ ମୁଁ ଆଇ ମଷ୍ଟ ଆଭଏଡ଼ ଏବଂ ଏନକ୍ୱାରି ଯେତେବେଳେ ଚାଲୁଛି ଲେଟ୍ ଇଟ୍ ଗୋ, କମ୍ପ୍ଲିଟ୍ ହଉ। ଆଉ ମୁଁ ଆଉ ଗଲିନି ଆମ ଭିତରେ। ନାଇଁ ସେଇଟା ସେଦିନ ନୁହେଁ, ତା ପରଦିନ ବୋଧେ ହେଇଛି। କେବେର ଘଟଣା ଏଇଟା? ସେଇଟା 19 20 ତାରିଖ ନା 19 ମୁଁ କହୁଛି 19 ଏବଂ 20 ତାରିଖ ଦିନ ହଁ 19 କେତେ ମସିହା? ଏଇ 2024 ମସିହା, ଆଚ୍ଛା ହଁ। ଏଇ ନିକଟରେ। ଏବଂ ଏଇ ସମୟରେ କ'ଣ ହେଇଛି, ସେଇଦିନ ଆମେ ତ ପଳେଇ ଆସିଲୁ ସନ୍ଧ୍ୟାବେଳେ। ରାତିରେ ଏଇ ଯେଉଁ ସ୍ତ୍ରୀ ଲୋକଟି ତାର ମୋର ଯିଏ କାମ କରେ ଯେଉଁ ଲୋକଟା ତାଙ୍କ ପାଖରେ ଥିଲା, ସିଏ ଫୋନ୍ କଲା, ଆଉ ମ୍ୟାଡ଼ାମ୍ ମୁଁ ଏଠି ରହିବିନି, ଇଏ ମୋ ସାଙ୍ଗରେ ବହୁତ ଗଣ୍ଡଗୋଳ କରୁଛି, ମୋତେ କହୁଛି ପୋଡ଼ିଦେବ ଜାଳିଦେବ, ଆପଣ ମୋତେ ଏଠୁ ନେଇଯାଆନ୍ତୁ। ଚାକରାଣୀକୁ ବି ଧମକ? ହଁ, ସେତେବେଳକୁ ରାତି 10ଟା 10:30 ହେବ, ସେ କୁଆଡ଼େ ଯାଇଥିଲା ବାହାରକୁ ରାତିରେ। ଆଉ ଇଏ ଭଉଣୀ ମୋତେ ବି କହିଛି ମନି ଟେନସନ୍, ତାର ହାଇ BP ଅଛି ବି, ହାର୍ଟ ପ୍ରୋବ୍ଲେମ୍। ମୁଁ କହିଲି ଝିଅ ତମେ ଗୋଟେ କାମ କର, ସେ ଯେଉଁ ଅମୂଲ୍ୟ ବୋଲି ଥିଲା, ମୁଁ ତାକୁ କହିଲି ତମେ ଗୋଟେ କାମ କର, ଶୋଇଯାଅ, ଆଉ ଯଦି ସେ ଆସିନି ତମେ ଗେଟ୍ ଆଉ ଏଇଟାକୁ ଆଉଜି ଦିଅ, ଗେଟ୍ଟାକୁ ଭିତରେ ଲକ୍ କଲେ, ତାକୁ ଯେମିତି ଅସୁବିଧା ନ ହେବ ତମେ ଚାହିଁକି ରୁହ ଯେ ସେ କେତେବେଳେ ଆସିବ। ଇନ୍ ଦ ମିନ୍ ଟାଇମ୍ ସେ ଆସି, ତାପରେ ତା ସାଙ୍ଗରେ କ'ଣ ବହୁତ ପାଟିତୁଣ୍ଡ କରିଛି। ତ ଇଏ ଭୟଭୀତ ହେଇଯାଇଛି ସ୍ତ୍ରୀ ଲୋକଟା ଯେ ମା ମୁଁ ଏଗୁଡ଼ା ସବୁ ଇଏ କରିବିନି, ମୋତେ ଆପଣ ଯେମିତି ହଉ ଆସିକି ନିଅନ୍ତୁ। ମୁଁ କହିଲି ଦେଖ ରାତି 10ଟା ବାଜିଲାଣି, ମୁଁ ତୁମକୁ ଏତେ ରାତିରେ ତୁମେ କିଛି ବ୍ୟସ୍ତ ହୁଅନି, ମୁଁ ଅଛି ପାଖରେ, ମୁଁ କାଲି ଯାଇ ସକାଳେ ପହଞ୍ଚୁଛି। ଯେ ତା ପରଦିନ ସକାଳେ ମୁଁ ଯେତେବେଳେ ଗଲି, ଇଏ ମୋତେ ବ୍ୟସ୍ତ କରୁଛି ନା ସ୍ତ୍ରୀ ଲୋକଟା, ମୋତେ କେମିତି ଏଠୁ ବାହାରି ପଳେଇବି ବୋଲି, କାଲି କ'ଣ ଗୋଟେ ହେବ। ଆଉ ମୁଁ ବି ଭାରି ବିବ୍ରତ ଥିଲି ଯେ ମୁଁ ଯେହେତୁ ଗୋଟେ ଲୋକଟାକୁ ଆଣିକି ରଖିଛି, ମୋର ପ୍ରଧାନ କର୍ତ୍ତବ୍ୟ ଯେ ତାକୁ ମୁଁ ସୁରକ୍ଷିତ ଭାବରେ ତା ଘରେ ଛାଡ଼ିବା। ତ ସେଇ ସମୟରେ ମୁଁ ମିଷ୍ଟରଙ୍କୁ କହିଛି ତମେ ଆଗ ନେଇକି ଆକୁ ଛାଡ଼ି ଦେଇ ଆସ ତା ଘରେ। ସିଏ କ'ଣ କରିଛି, ତାକୁ ଝିକାଝିକି କରିଛି, ତୁ ଯାଇପାରିବୁନି। ମୁଁ କହିଲି ଯେହେତୁ ତମେ ତ କିଛି ବୁଝୁନଥିଲ, ତମେ ତ ଉପରେ ରହୁଥିଲ, ଆଜି ତମେ ତଳକୁ ଆସି ହଠାତ୍ ଏଭଳିଆ ଇନସିଡେଣ୍ଟ କ୍ରିଏଟ୍ କରିବାର କୌଣସି କାରଣ ନାହିଁ। ଏବଂ ମୁଁ ଯେହେତୁ ସେ ଲୋକଟାକୁ ଆଣିଛି, ମୁଁ ଆଗ ତାକୁ ସୁରକ୍ଷିତ ଅବସ୍ଥାରେ ତା ଘର ଛାଡ଼ିବି। କିନ୍ତୁ ଏମିତି ଝିକାଝିକି ହେଇକି ରାସ୍ତା ଉପରେ ବି ଲୋକ ଦେଖୁଛନ୍ତି ବି, ସବୁ ୱିଟନେସ୍ ପୁରା, ସିଏ ତାର ଭିଡ଼ିଓ କରି ଚାଲିଛି ତା ମାଧ୍ୟମରେ। ଏବଂ କରିକି ଇଏ ତାକୁ ମୁଁ କହିଲି ତମେ ଯେଉଁ ପଟେ ତାକୁ ନେଇକି ଆଗ ଛାଡ଼, ଆଜି ମୋର ପଛେ କ'ଣ ହେଇଯାଏ ତାର କିଛି ନ ହଉ। ତ ଯାହା ହଉ ତାକୁ ନେଇକି ସେଠୁ ଛାଡ଼ିଲେ। ଏବଂ ମୁଁ ବି କ'ଣ କରୁଛି ସେଇ ବ୍ୟସ୍ତରେ ଖାଲି ଚପଲ ପିନ୍ଧିଛି, ମାନେ ପାଦରେ ବି ଚପଲ ନାହିଁ, ମୋର ହେଲମେଟ୍ ଏକା ବି ଥୋଇଥିଲି, ସବୁ ସେଗୁଡ଼ାକ ବି କୁଆଡ଼େ ଗାୟବ ହେଇଗଲା। ମୁଁ ପଳେଇ ଆସିକି ସାଙ୍ଗେ ସାଙ୍ଗେ ପୋଲିସ୍ ଷ୍ଟେସନ୍ ପୁଣି ଆଉ ଗୋଟେ FIR ଦେଲି ଯେ ଏମିତି ଏମିତି ଘଟଣା ଘଟିଛି। ତ ପୋଲିସ୍ ମୋତେ କହିଲେ ମ୍ୟାଡ଼ାମ୍ ଆଉ ଆପଣ ଯାଆନ୍ତୁନି, ଆଉ ଆମେ ୟାର ତତ୍ତ୍ୱାବଧାନ ନେଉଛୁ। ଏବଂ ମୁଁ ତାର ବି ରେକର୍ଡ଼ିଂ ବି ରଖିଛି ମୋ ପାଖରେ। ସେଇ ଯେଉଁ ଲୋରିଆ ମ୍ୟାଡ଼ାମ୍ ବୋଲି ଜଣେ ଥିଲେ ତାଙ୍କର ସେଇଠି, ତାଙ୍କୁ କହିଲେ ଆଉ ଆପଣ କାଲି ଯିବେ ସକାଳେ ଯାଇକି ସବୁ ତାଙ୍କର ଇନଫର୍ମେସନ୍ ରଖିବା, ମ୍ୟାଡ଼ାମ୍କୁ ଜଣାଇବେ, ମୋତେ ଜଣାଇବେ ଯେ ସେ କେମିତି ତାଙ୍କର ହେଲ୍ଥ କଣ୍ଡିସନ୍ କ'ଣ। ତ କିନ୍ତୁ ମୁଁ କୌଣସି ଇନଫର୍ମେସନ୍ ପାଇନି। ପ୍ରତ୍ୟେକ ଦିନ କିନ୍ତୁ ଯିଏ SI ମ୍ୟାଡ଼ାମ୍ ଥିଲେ ଆମର ରାଜଶ୍ରୀ ପ୍ରଧାନ, ତାଙ୍କୁ ବି SMS ମେସେଜ୍ ବି ପଠାଇଛି, ଫୋନ୍ ବି କରିଛି, ମ୍ୟାଡ଼ାମ୍ ଆପଣ ମୋ ଭଉଣୀର ହେଲ୍ଥ କଣ୍ଡିସନ୍ କ'ଣ କୁହନ୍ତୁ, ମୁଁ କିଛି ଜାଣିପାରୁନି, ଯେହେତୁ ଆପଣମାନେ ୟୁ ହାଭ୍ ଆଣ୍ଡ ଦ୍ୟାଟ୍ ଟୁ ସେଇଦିନ ତା ଫୋନ୍ଟାକୁ ବି ସ୍ନାଚ୍ ବି କରିଦେଇଛି, ଯେଉଁଟାକି ମୁଁ ପୋଲିସରେ ବି ରିଟର୍ନ ଦେଲି ଆସିକି ସାଙ୍ଗେ ସାଙ୍ଗେ, ଫୋନ୍ରେ ବି ଜଣେଇଲି। ଭଉଣୀ କହିଲା ମନି ମୋ ଫୋନ୍ ଗାୟବ ହେଇଯାଇଛି। ତ ସେତେବେଳେ ସେ ମୋ ଫୋନ୍ଟାକୁ ସେ ଉପାସନା ଷଡ଼ଙ୍ଗୀ ଯେ ମୁଁ ଯେତେବେଳେ SIଙ୍କୁ ଜଣାଉଛି, ମୋ ହାତରୁ ଫୋନ୍ ଛଡ଼େଇ ନେଉଥିଲା, ଛଡ଼େଇ ନେଇକି ମୋତେ କହିବାକୁ ଦେଉନଥିଲା ପୋଲିସକୁ ଯେତେବେଳେ ଜଣାଉଥିଲି। ମୋ ଫୋନ୍ଟାକୁ କାହିଁ ତୁମେ ଧରିଛ ବୋଲି ମୁଁ ତା ହାତରୁ ନେଇଆସିଲା, ମୋ ଫୋନ୍ଟା ବି ସେ ନେଇଯିବ, ମୋର ସରିଯିବ ଅସୁବିଧା। ଏନିୱେ ତାପରେ ମୁଁ ସେଇଠୁ ପଳେଇ ଆସିଛି। ରାତିରେ ବି ଆମେ ଯାଇଥିଲୁ ପୋଲିସ୍ ଷ୍ଟେସନକୁ ମିଷ୍ଟରଙ୍କ ସହିତ ତାକୁ ଭଉଣୀକି ଆଣିବା ପାଇଁ, କିନ୍ତୁ ସିଏ କହିଲେ ISC କହିଲେ ଆପଣ ନେଇପାରିବେନି, ଆପଣ କୋର୍ଟରୁ ପେପର୍ ଆଣନ୍ତୁ। ମୁଁ କହିଲି ଏଇଟା ହଁ କୋର୍ଟରୁ ପେପର୍ ଆଣିବା ଯେତେ ଲେଟ୍ ହେଇଯିବ, ଆଉ କୋର୍ଟରୁ ପେପର ଆଣିବା ପାଇଁ ତ ଲେଟ୍ ହେବ। ଆଜି ଶୁକ୍ରବାର ଥିଲା ସେଦିନ, ଶନିବାର ରବିବାର ତ କୋର୍ଟ ବନ୍ଦ ଥାଇପାରେ, ଦିସ୍ ଇଜ୍ ଟାଇମ୍ ଟେକିଂ ପ୍ରୋସେସ୍। ତେଣୁ ମୋତେ ସାର୍ ଆପଣଙ୍କ ହାତ ଯୋଡ଼ୁଛି, ଯେହେତୁ ମୋ ଭଉଣୀର ଅବସ୍ଥା ବହୁତ ଶୋଚନୀୟ, ମୁଁ ତାର କେୟାର ନେଉଥିଲି, ହେଲ୍ଥ କେୟାର ବହୁତ ଇମ୍ପୋର୍ଟାଣ୍ଟ। ସେ ନାବିଲାଇଜର୍ ନେଉଥିଲେ ବି, ତାଙ୍କର ମାନେ ଏଇ ଅକ୍ସିଜେନ୍ ପ୍ରୋବ୍ଲେମ୍ ଥିଲା ବୋଲି, ତ ଆପଣ ମୋତେ ଦେଇଦିଅନ୍ତୁ, କିଛି ଅସୁବିଧା ତାଙ୍କର ହେଲ୍ଥ କଣ୍ଡିସନଟା କେମିତି ଥିଲା, ମାନେ ଉଠି ପାରୁଥିଲେ ସବୁ ହଁ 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 ବସି ଉଠା ହଁ କେତେ ଦୁର୍ବଳ ହେଇଯାଇଥିଲେ ଟିକେ ମାନସିକ ସ୍ତରରେ, ହେଇଥିପାଇଁ ବହୁତ ଚିନ୍ତା ଥିଲା ତାଙ୍କ ଭିତରେ, ଯେହେତୁ ତାଙ୍କର ଜଣଙ୍କର ଫୋନ୍ ସେ ନେଇକି ସିଏ ତାପରେ ସେଥିରୁ ତାପରେ ମୁଁ ସେଥିରୁ ଏଇ କଣ୍ଡିସନରେ ବି ସେ ବହୁତ ମର୍ମାହତ ଥିଲେ ବି। ଏଇ ଯେଉଁ ଘଟଣାଟା ଘଟିଲା, ପୋଲିସ ଆସିଲା, ଏଇସବୁ ଭିତରେ ବି ଚାକିରିଟାକୁ ଇଆଡ଼େ ବି ପଳଉଛି, ଭାରି ଅସହାୟ ଅବସ୍ଥା ଥିଲା, ମୁଁ ଫିଲ୍ କରୁଥିଲି। କିନ୍ତୁ ଯେହେତୁ ଗୋଟେ ସେଠି ରିସ୍କ
ଫ୍ୟାକ୍ଟର ଥିଲା। ତ ମୁଁ ସେଥିପାଇଁ ଦେଖିଲି ସିଏ ତାର ରେସ୍ପନ୍ସିବିଲିଟି ନେବ ବୋଲି କମିଟମେଣ୍ଟ ପୋଲିସ ଆଗରେ କରିକି ଆସିଲେ, ତ ମୁଁ ଛାଡ଼ିଦେଲି। ଭଗବାନ କରନ୍ତୁ ସେମାନେ ଭଲ ରହନ୍ତୁ, ମୁଁ ତାଙ୍କଠୁ ଦୂରେଇ ଯାଏ। କିନ୍ତୁ ରାତିରେ ଯେତେବେଳେ ଆମେ ଯାଇଛୁ ବି ସେଠି ବି ମନା କଲେ ପୋଲିସ IAS। ଆମେ ପଳେଇ ଆସିଲୁ ଏବଂ 21 ତାରିଖ ସକାଳୁ ଯାହା ହେଇଛି, ଏଇଠି ଗୋଟେ ଘଟଣା ଘଟିଛି। ଆମେ ବି ହେଲ୍ପଲାଇନ୍, ଯେହେତୁ ପୋଲିସ ମନା କରିଦେଲେ, ଆମେ ହେଲ୍ପଲାଇନ୍କୁ ଫୋନ୍ କରିଥିଲୁ ନ୍ୟୁ ଦିଲ୍ଲୀ ଓମେନ୍ କମିଶନକୁ। ସେମାନେ କହିଲେ ଆପଣ ବାଇ 7 ଆପଣ ଯାଇକି ଗେଟ୍ ଆଗରେ ଠିଆ ହୁଅନ୍ତୁ, ଆଉ ଆମ ଟିମ୍ ଯିବେ, ସେଠୁ ଆପଣ ତାଙ୍କୁ ରେସ୍କ୍ୟୁ କରିକି ଆଣିବେ। କିନ୍ତୁ ଏଇ ଯେଉଁ ରାତି ଭିତରେ କ'ଣ ଘଟଣା ଘଟିଛି ତାଙ୍କୁ ଭୟଭୀତ କରାଇଛି କି କ'ଣ କରିଛି ଭଗବାନ ଜାଣନ୍ତି। ଯେତେବେଳେ ଇଏ ବି ଜାଣିନାହାନ୍ତି ବି ଭଉଣୀ ଯେ ଆମେ ଟିମ୍ ଯାଉଛୁ, କାହିଁକିନା ମୁଁ ବି କାହାର ବିନା ପୋଲିସ ଟିମ୍ରେ ଯିବାକୁ ଚାହୁଁନଥିଲି ଭିତରକୁ। ତ ଗଲାବେଳକୁ ତାକୁ ସୋଫାରେ କେଡ଼େ ସୁନ୍ଦର ଶୋଇ ଦେଇଛନ୍ତି, ସେ ଭିଡ଼ିଓ ବି ମୋ ପାଖରେ ଅଛି ବି। ଆଉ ସିଏ କହିଲେ ମୋତେ ମୁଁ ଯିବିନି, ବୁଝିପାରିଲେ। ଆମେ ତାଙ୍କୁ ରେସ୍କ୍ୟୁ କରିବାକୁ ଆଣିଛୁ। ମୋତେ ତ ଆଗ ଦିନ କହିଛି ଯେ ମୋତେ ମାନେ ତୁ ନେଇଯା ଏଠୁ, କିନ୍ତୁ ମୁଁ ଯେତେବେଳେ ଫିଲ୍ଡରେ ପହଞ୍ଚୁଛି ସେ ମୋତେ ମନା କରିଦେଲେ। ଶୁଣନ୍ତୁ, ମନା କରିଦେଲେ, ତୁ କିନ୍ତୁ ସବୁଦିନ ଆସିବୁ ଏଠିକି। ମୋତେ କହିଲେ, ମୁଁ କହିଲି ମୁଁ ସବୁଦିନ ଆସିପାରିବିନି, ଏଠି ଗଣ୍ଡଗୋଳ ଚାଲିଛି, ଏଠି ମୁଁ ଆସିପାରିବିନି, ଏଇଟା ତୋ କଥା ତୁ ବୁଝିବୁ କହିକି ମୁଁ ରାଗରେ ପଳେଇ ଆସିଲି। ବହୁତ ମୁଁ ମର୍ମାହତ ହେଇଗଲି, ପଳେଇ ଆସିଲି। ତାଙ୍କ ଡିସିସନ ଚେଞ୍ଜ ହେଲା, ଆପଣ ଭାବୁଛନ୍ତି କି ବହୁତ ତାଙ୍କୁ ଧମକ ଦେଇଛି? 100% ସିଓର। ଦେଖନ୍ତୁ, ବିଗତ କେତେ ବର୍ଷ ହେଲାଣି ସେ ଅଲଗା ହେଇକି ରହୁଥିଲେ, ତାଙ୍କର ସବୁ ଦାୟିତ୍ୱ ଆମେ ନେଉଥିଲୁ। ଅଲ୍ ଅଫ୍ ଏ ସଡନ୍ ମେ ବି ଏଇ ଯେଉଁ କେସ୍ଟା ଇନଭଲ୍ଭ ଅଛି, ଦ୍ୟାଟ୍ ଇଜ୍ ଦ ମେନ୍ ଫ୍ୟାକ୍ଟର। ଯେଉଁ କଥାଟା ଆପଣଙ୍କୁ ମିଷ୍ଟର ନନ୍ଦୀ କହିଲେ, ମେ ବି ଦ୍ୟାଟ୍ ଇଜ୍ ଦ ଫ୍ୟାକ୍ଟର। ସେ ଅଲ୍ ଅଫ୍ ଏ ସଡନ୍ ଡିସିସନ୍ ମୁଁ ଦେଖିଲି ତାଙ୍କ ମୁହଁର ଭାବରୁ ସେ ଭୟଭୀତ ହେଇଯାଇଛନ୍ତି ଏବଂ କହିଛନ୍ତି ଯେ ତୁ 2 ଦିନ ପରେ ଆସିବୁ, ସବୁଦିନ ଆସିବୁ। ମୁଁ ଯେତେବେଳେ କହିଲି ମୁଁ ଆସିପାରିବି ନା, ତୁ କିଛି ନହେଲେ 2 ଦିନ ପରେ ଆସିବୁ। ମୁଁ କିନ୍ତୁ ଚାହିଁଲିନି ଆସିବା ପାଇଁ, ମୁଁ ପଳେଇ ଆସିଲି। ପୋଲିସ ଯିଏ ଯେଉଁ ଥିଲେ, ପୋଲିସ ଷ୍ଟାଫ୍ ତାଙ୍କର ଲେଡ଼ିଜ୍ ଥିଲେ, ମୋତେ ଖାଲି ହଉଡ଼େଇ ହଉଡ଼ିକି ନେଇ ଆସିଲେ। ଆପଣ ଚାଲନ୍ତୁ, କାହିଁ ଅଛନ୍ତି, ସେ ତ କନସେଣ୍ଟ ଦେଉନାହାନ୍ତି, ଆପଣ କ'ଣ ଜବରଦସ୍ତି ନେବେ, ଏଇଭଳିଆ। ତ ସେ ଜାଗାରେ ମୋର ଟିକେ ସନ୍ଦେହ ପୋଲିସମାନଙ୍କ ଉପରେ, ଯେଉଁମାନେ ଷ୍ଟାଫ୍ ଯାଇଥିଲେ। ମୁଁ ତ ଭଉଣୀ ସାଙ୍ଗରେ କଥା କହୁଥିଲି, ୱିଦିନ୍ 1-2 ସେକେଣ୍ଡସର କଥାବାର୍ତ୍ତା। ସେମାନେ ଏ ପ୍ରକାର ମୋତେ ଯେଉଁ ସେଠି ଘୋଡ଼େଇ ନେଲେ, ହ୍ୱାଟ୍ ଇଜ୍ ଦ ରିଜନ୍ ବିହାଇଣ୍ଡ ଦିସ୍? ଆଣ୍ଡ ଦ୍ୟାଟ୍ ଟୁ ଯିଏ ରାତିରେ ରାଜି ହେଇଥିଲା, ଖରାବେଳେ ମୋତେ କହିଥିଲେ ଆସିକି ମୋତେ ଉଦ୍ଧାର କର, ବଢ଼ି ସକାଳୁ ସେ ତାଙ୍କର ପୁରା ଡ୍ରେସ୍ ଚେଞ୍ଜ ତାଙ୍କୁ କରେଇକି ମାନେ ସୁନ୍ଦର କଣ୍ଡିସନରେ ତାକୁ ଶୋଇଛନ୍ତି, ଯେ ଆଜ୍ ଇଫ୍ ମାନେ ସି ଇଜ୍ ଟେକିଂ କେୟାର ଅଫ୍ ହର ମଦର ଇନ୍ ଲ। ତେଣୁ ଏଇଥିରେ ବି ଆଉ ଗୋଟେ ସନ୍ଦେହ। ଯାହା ହେଲା ଦୂରେଇ ଗଲୁ ଆମେ, ତାପରଠୁ ଆମର କନେକ୍ସନ୍ ନାହିଁ, ନା ତାଙ୍କର ଫୋନ୍ ଅଛି ନା ଆମେ ଯାଉଥିଲୁ। ଘଟଣା ଦିନ ଘଟଣା କ'ଣ ହେଇଥିଲା? ଏଇଟା 21 ଦିନ ମର୍ଣ୍ଣିଂ କଥା। ଆମେ ପଳେଇ ଆସିଲୁ, ସେଠି କଥା ଛିଣ୍ଡିଗଲା। ତା ପରଠୁ ବର୍ତ୍ତମାନ ହେଉଛି ଆପଣଙ୍କର 8-11, ଯେଉଁଦିନ କି ଆମେ ଖବର ପାଇଲୁ। ଆପଣ ଖବର କେମିତି ପାଇଲେ? ଶୁଣନ୍ତୁ, ଏଇ ବିଟୁଇନ୍ ଭିତରେ ସେ ଯେ ତାଙ୍କର ଫ୍ରଣ୍ଟ ଘର, ଯେ ମୁଁ ତାଙ୍କୁ ପଚାରେ, ଯେହେତୁ ପୋଲିସ ଆମକୁ କିଛି ହେଲ୍ପ କରୁନି, କିଛି କରୁନି, ତଥାପି ମନ ବିକଳ ହେଇ ରାତି ମଝିରେ ମନେ ପଡ଼େ। ମୁଁ ସେ ଝିଅଟି ସାମ୍ନାରେ ଥାଏ, ମୁଁ ତାକୁ କହେ ତୁ କ'ଣ ଦେଖିଲୁ ଆଜି? ତୁ ମୋ ଦିଦିକି ଦେଖିଛୁ ନା ନାହିଁ, ମୋ ଭଉଣୀକି ଦେଖିଛୁ ନା ନାହିଁ, କ'ଣ ଦେଖିଛୁ କହ? ସିଏ ବଞ୍ଚିଛି ନା ନାହିଁ, ଠିଆ ହେଉଛି ନା ନାହିଁ, ବାହାରକୁ ଆସୁଛି ନା ନାହିଁ? କହିଲା ମାଉସୀ ସବୁଆଡ଼େ ତ ଗେଟ୍ ବନ୍ଦ, ଆମେ ବି ଡରିକି ଯାଉନୁ। ଆଉ ଗୋଟେ 2ଟା ଫଟୋ ପଠେଇଛନ୍ତି, ମୁଁ ତାର କ୍ଲିପ୍ ରଖିଛି। ହେଲା, ଠିଆ ହେଇପାରୁନି, ଚାଲିପାରୁନି, ଝିଅଟା ସିଆଡ଼େ ପଳାଉଛି, ତାକୁ ଧରିପାରୁନି, ଆସିକି ତାକୁ ତାଗିଦା କରୁଛି, ଏବଂ କୌଣସି ମେଡ୍ ସର୍ଭେଣ୍ଟ ବି ନଥିଲେ, ଯାହା ମୁଁ ଜାଣିଥିଲି। ତ ଏମିତି ମଝିରେ ମଝିରେ ସେ କ'ଣ ଟିକେ କହନ୍ତି, ସେ କହେ ମୁଁ ତ ଦେଖିପାରୁନି, ଯାହା ଛାତ ଉପରୁ ଦେଖୁଛି, ମୁଁ କାହାକୁ ମୁଁ ଦେଖୁନି। ସେ 2 ଦିନ ଆଗରୁ ବି ସେ କହିଲା ଯେ ମୁଁ ତ କାହିଁ ଦେଖୁନି, ମାଉସୀ ଦବି ଯାଇଛନ୍ତି, ପୁରା ଦୁର୍ବଳ ହେଇଯାଇଛନ୍ତି, ଖାଇବାକୁ ଦେଉନି ବୋଧେ ସେ। ହେଲା, ଖାଇବାକୁ ଦେଉନି, ସେ ମା ଝିଅକୁ ଖାଇଦେଉ, ଝିଅକୁ ବି ଦେଖୁନି ଜମାରୁ। ଏଇ ଘଟଣା ପରେ ଯେଉଁଦିନ ଆପଣ 8 ତାରିଖ ଦିନ ସକାଳେ ମୋତେ ଯେତେବେଳେ ସେଇ ଜିନିଷଟା କହିଲେ, ତାଙ୍କର ପୁତୁରା ଫୋନ୍ କରିକି ଠିକ୍ ଆରାଉଣ୍ଡ 9:30 କି କ'ଣ, ଆମେ ସେ କେସ୍ ପାଇଁ ପ୍ରିପେୟାର, ମୁଁ ଦେଖୁଥିଲି ବି କ'ଣ କ'ଣ ଘଟଣା ସବୁ ଘଟିଛି। ହଁ, ସିଏ ଯେତେବେଳେ ଫୋନ୍ କଲେ, ଆଉ ମାଉସୀ ଖୁଡ଼ି ଚାଲିଗଲେ। ମୁଁ ବୁଝିପାରିଲିନି ସେ କାହା କଥା କ'ଣ କହୁଛି ବୋଲି। କ'ଣ ହେଲା, କେଉଁ ଖୁଡ଼ି କ'ଣ ଚାଲିଗଲେ? ନା ମାଉସୀ ଖୁଡ଼ି ଚାଲିଗଲେ, ତୁମେ ଜାଣିପାରୁନ? ମୁଁ କହିଲି କି ଦିଦି? ନା ହଁ। କ'ଣ କେମିତି ଚାଲିଗଲେ, କ'ଣ ଖବର? ନାହିଁ, ମୁଁ ସୌମ୍ୟଠୁ ଶୁଣିଲି, ତାଙ୍କର ଆଉ କିଏ ଭାଇ ଗୋଟେ ସୌମ୍ୟଠୁ ଶୁଣିଲି। ମୁଁ ଆଉ କିଛି ନ କହି ମୁଁ କହିଲି ପୋଲିସକୁ ଇନଫର୍ମ କର ସାଙ୍ଗେ ସାଙ୍ଗେ। ସେ ତ କହିଥିଲେ, ମୋତେ କମ୍ପ୍ଲିଟ୍ ଆସ୍ୟୁରାନ୍ସ ଦେଇଥିଲେ କି ସେ ତାର ଯତ୍ନ ନେବେ, ତାର ଆମକୁ ଜଣାଇବେ ବୋଲି। କ'ଣ ପାଇଁ ସେ ଜଣାଇଲେନି? ଆପଣ ତାଙ୍କୁ ଜଣାଅ, ଏଇଟା କ'ଣ ଆଜିକାର ଏଇ ଯେଉଁ ରେଜଲ୍ଟଟା, ସେଇଟା ସତ କି ମିଛ ବି ଆମେ ଜାଣିନୁ, କ'ଣ ଜାଣିଛନ୍ତି ଆମକୁ ଜଣାନ୍ତୁ କହିକି ଆମେ ପଳେଇଲୁ। କେଉଁଠିକି? ଆପଣଙ୍କର ଯେଉଁ ଶ୍ମଶାନକୁ, ସତ୍ୟନଗର ଶ୍ମଶାନକୁ ପଳେଇଲୁ। ଗଲାବେଳକୁ ମାନେ ଅଲମୋଷ୍ଟ 70% ଅଫ୍ ଦ ବଡି ଜଳିଯାଇଛି। ପୋଲିସ ପର୍ସନାଲ ସବୁ ଦେଖୁଛନ୍ତି ଆଜ୍ ଦ ସାଇଲେଣ୍ଟ ଅବଜର୍ଭର। ମୁଁ ଚିତ୍କାର କରିକି, ସେ ଭିଡ଼ିଓ ବି ଆପଣଙ୍କୁ ଏବେ ପଠାଇଦେବି, ଆପଣ ଦେଖିବେ। ସେ ମୁଁ ଚିତ୍କାର କରିକି ଖାଲି ଆକୁ ତାକୁ ପଚାରୁଛି କେମିତି ହେଲା, କିଏ ଆସିଲା, କିଏ ଅଛି ଏଇଠି। କେବଳ ସେ ଉପାସନା ଷଡ଼ଙ୍ଗୀ ସେଇଠି ବସିଛି, ଆଉ ଗୋଟେ ଛୋଟିଆ ଝିଅଟେ ତା ପାଖରେ ଅଛି। ଏଇ ଯୋଡ଼ିଏ ଲୋକ ଛଡ଼ା ଲାଷ୍ଟଟା ପଢ଼ା ହେଉଥିଲା, ସେତେବେଳେ ପୋଲିସ ମାନେ ସବୁ ଠିଆ ହେଇକି ଦେଖୁଥିଲେ, ସବୁ ସାଇଲେଣ୍ଟ ଅବଜର୍ଭର ଭଳିଆ ମୋତେ ଲାଗିଲା କି ସେମାନଙ୍କର କୌଣସି ଭଏସ୍ ନାହିଁ ଏବଂ ସବୁ ଦେଖୁଛନ୍ତି। ଏବଂ ମୁଁ ସେଇଠି ତାଙ୍କୁ କହୁଛି, ସାର୍ କ'ଣ ହେଉଛି ଦେଖନ୍ତୁ, ଆପଣ ଆକୁ ବନ୍ଦ କରନ୍ତୁ।
ପୋଡ଼ିବା ବନ୍ଦ କରନ୍ତୁ, ଅଲରେଡ଼ି ତ ସରିଗଲାଣି, କିଛି ନାହିଁ, ତା ଗୋଡ଼ କୋଉଠି, ତା ପେଟ କୋଉଠି, ତା ମୁଣ୍ଡ କୋଉଠି କିଛି ଜାଣିପାରୁନି, ତା ମୁଣ୍ଡଟା ଦେଖନ୍ତୁ, ଖାଲି କଙ୍କାଳ। ମୁଁ ଦେଖିବି ବର୍ତ୍ତମାନ ଆପଣ ଭିଡ଼ିଓଟା ଆପଣ ଦେଖଉଛି ପୁରାପୁରି, ସେମାନେ ସାଇଲେଣ୍ଟଲି ଖାଲି ଦେଖୁଛନ୍ତି। ସେ ଲୋକଟି ଯିଏ ଜାଳୁଥିଲା ବି ସିଏ ବି ଖାଲି ଅନଉଛି କିନ୍ତୁ ପାଣି ଲିଭଉନି। ଏଇଟା ଗୋଟେ ସାଧାରଣର ପ୍ରଶ୍ନ ଆସୁଛି। ଆମେ ଯୋଉଠି ପୋଲିସକୁ ଇନଫର୍ମ କଲୁନି ଯେ ପୋଲିସ ଯାଇକି ସେଟାକୁ ବନ୍ଦ କରନ୍ତୁ ବୋଲି, କ'ଣ କାରଣ ଥିଲା ଏତେ ଜଲ୍ଦି ତାକୁ ପୋଡ଼ିଦେବା, ଏବଂ କୌଣସି ପରିବାରର କୌଣସି ସଦସ୍ୟକୁ ସେ ଜଣାଇ ନାହିଁ। ମୋର ସିନା ତା ସାଙ୍ଗରେ କନଫ୍ଲିକ୍ଟ ହେଲା, କିନ୍ତୁ ବହୁତ ଲୋକ ଅଛନ୍ତି ଭୁବନେଶ୍ୱରରେ, ପୁତୁରା, ଝିଆରୀ, ଭଣଜା, ଭାଣିଜୀ, ନଣନ୍ଦ, ବହୁତ ଲୋକ ଅଛନ୍ତି, ତାଙ୍କୁ ତ ଜଣାଇବା ଉଚିତ ଯେ ଏଇଭଳିଆ ପରିସ୍ଥିତିରେ ସେ ପଡ଼ିଛି। ସାହି ପଡ଼ିଶା ବି ଆପଣଙ୍କ ସାମ୍ନାରୁ ବି ବାଇଟ୍ ଆଣିବେ ଯାଇକି ଆପଣ, କେହି ସାହି ପଡ଼ିଶାକୁ ବି ସେ କାହାକୁ ବି କହିନି। ଅଲ୍ ଅଫ୍ ଏ ସଡନ୍ ୱିଦିନ୍ ଭେରି ଫ୍ୟୁ ମୁଭମେଣ୍ଟ ସେ ଆଣିକି ତାକୁ ଏଠି ଶବଦାହ କରୁଥିଲା। କିନ୍ତୁ ଭଗବାନ ତ ନିଶ୍ଚିନ୍ତ ଉପରେ ଅଛନ୍ତି। ମୋ ଭଉଣୀ ବୋଧେ ମୁଁ ଭାବୁଛି ସେ ଶବ ଭିତରୁ ବୋଧେ ଉଠିକି କହିଲା, ମନି ତୁ ଆସିକି ଏଠି ଦେଖେ ମୋତେ କେମିତି ଜାଳି ଦେଉଛି, ତୁ ତ କିଛି କଲୁନି ମୋର, ତୁ ଦେଖ। ମୁଁ ଭାବୁଛି ଏଇଟା ବୋଧେ ଶେଷ ହୁଏ। ଏନିୱେ ତାପରେ ସେତେବେଳକୁ ତ ସବୁ ପୋଲିସ IAS ଆସିଲେ। ତାଙ୍କ ବୋହୂ ସେତେବେଳେ କ'ଣ କର, ଯେତେବେଳେ ସବୁକୁ ପୋଡ଼ା ଯାଉଥିଲା ସେତେବେଳେ ତାଙ୍କ ବୋହୂ ଶୁଣନ୍ତୁ, ସେ ସେଠି ବସିଥିଲେ। ଯେତେବେଳେ ମୁଁ ପୋଲିସ ମାନଙ୍କୁ ପଚାରୁଛି, ସିଏ ଦୌଡ଼ି ଆସିକି କହୁଛି ଏଠି ଦାଦାଗିରି ଦେଖାଉଛ। କିଏ କହୁଛି? ବୋହୂ। ତାର ଭିଡ଼ିଓ ମୁଁ ଆପଣଙ୍କୁ କ୍ଲିପ୍ ଦେଉଛି ହେଲା। ଦାଦାଗିରି ମୁଁ ସେଠି ପୋଲିସକୁ କହିଲି, ମୁଁ ଦେଖନ୍ତୁ ଗୋଟେ ବୋହୂ, ମୁଁ କହୁଛି ତମେ କାହିଁକି କାହାକୁ ନ ଜାଣିକି ଏକୁଟିଆ କାହିଁକି ଆଣିକି ଜାଣିଲ, ଆମେ ଏତେ ଲୋକ ଅଛେ ନା, ମୋତେ ସେ କହୁଛି ଦାଦାଗିରି ଦେଖୁଛି। ଦାଦାଗିରି ଏଠି କେଉଁ ସେଣ୍ଟେନ୍ସ ଆସିବାର, ଏଠି ୟୁଜ୍ ହେବାର କ'ଣ ଜରୁରତ ଅଛି এই ପ୍ରକାର ପରିସ୍ଥିତିରେ? ତେଣୁ ଏଇଠି ପ୍ରଶ୍ନ ବି ଆସୁଛି, ସେ କାହାର ମାନେ ବଳ ପାଇ ସେ ଏଭଳିଆ ପ୍ରଶ୍ନ ଆମ ସାଙ୍ଗରେ ଏଭଳିଆ ଯୁକ୍ତିତର୍କ କରୁଛି। ତ ତେଣୁ ସେ ତାପରେ ଯେଉଁ ପଛରେ ସେ ଦେଇଛି ଇନଫର୍ମେସନ୍ ଯେ ଆମେ ଯେତେବେଳକୁ ଯାଇକି ଯେଉଁଠି କ୍ରିମେସନ୍ ପାଇଁ ରେଜିଷ୍ଟର ଥାଏ, ରେଜିଷ୍ଟରରୁ ଆମେ ଟାଇମ୍ ମୁଁ ମାଗିଛି, କେତେବେଳେ ଆସିଛି, କିଏ ଆସିଛି, କ'ଣ। ସେ ଯିଏ ଲୋକ ଜାଳୁଥିଲା କିଛି କହିପାରିଲାନି, ସେ ଚୁପ୍ ହେଇ ବସିଥିଲା। ରେଜିଷ୍ଟରଟା ଆମକୁ ଦେବା ପାଇଁ ବି ହେଜିଟେଟ୍ କରୁଥିଲେ, ବଟ୍ ମୁଁ ତାକୁ ଫୋର୍ସ କଲି କି ଆପଣ ଦିଅନ୍ତୁ, ମୋତେ ରେକର୍ଡ଼ ଦରକାର, କେଉଁ ସମୟରେ ଆସିଲେ, କେତେ ଜଣ ଆସିଥିଲେ, କିଏ ଆସିଥିଲେ ଏବଂ କେଉଁ ଗାଡ଼ିରେ ଆସିଥିଲା, ଡିଟେଲ୍ସ ମୋତେ ଦରକାର। ସେ ଦେଉନଥିଲେ। ଏନିୱେ ମୁଁ ତାପରେ ଫଟୋ ଉଠେଇକି କିନ୍ତୁ ଆଣିଛି ବି ରେଜିଷ୍ଟରର। ଏବଂ ସେ ଲୋକ ତ ବହୁତ ଡେରିରେ ପାଣି ପକେଇଲା। ସିଏ ବି ପାଣି ଯେମିତି ଗୋଟେ ମାନେ ଯେହେତୁ ଗୋଟେ କୁହା ହେଉଛି ବୋଲି ପକେଇଛି, ସବୁଆଡ଼େ ବି ଆଟ୍ ଏ ଟାଇମ୍ ପକେଇନି, ଯେଉଁଥିପାଇଁ କି ଅନ୍ୟ ଆଡ଼େ ଖାଲି ହୁ ହେଇକି ଜଳୁଥାଏ। ଅଲରେଡ଼ି ସେତେବେଳେ 70% ଜଳିଯାଇଛି। କେବଳ ଗୋଟେ ସାଇଡ଼୍ର ଟିକେ ଲେଗ୍ ପାର୍ଟଟା ଅଛି, ରାଇଟ୍ ବୋଧେ, ଆଉ ଚୁଡ଼ି ଦୁଇଟା ବ୍ୟାଙ୍ଗଲ୍ସ ଦିଶୁଛି, ଲୁଗାପଟା ସବୁ ପଡ଼ିଯାଇଛି। ଗୋଟେ ଛୋଟିଆ ତାର ବୋଧେ ପେଟିକଟ୍ର ଗୋଟେ ପିସ୍, ଗୋଟେ ମାନେ ଟିକେ ପିସ୍ ଥିଲା ଖାଲି, ସେତିକି। ତା ଦେହରୁ ସେମାନେ ଯାହା ଆସିକି କଲେକ୍ଟ କରିଥିବେ, ଆଉ କିଛି ତ ନାହିଁ। ତାକୁ ତାପରେ ସେଠି ଆସିକି ଇଏ କଲେ କି ଏଟାକୁ ଆମେ କହିଲୁ ଯେ ତାକୁ ବନ୍ଦ କରିକି ତାର ପୋଷ୍ଟମର୍ଟମ୍ ପାଇଁ ଯାଉ। ଆମେ କାରଣ ହ୍ୱାଟ୍ ଇଜ୍ ଦ କଜ୍ ଅଫ୍ ଡେଥ୍ ଆମେ ଜାଣିବା ଦରକାର। ହଁ, ସେଇଟା ଦେଖିବା ଆମେ ପରବର୍ତ୍ତୀ, ଯେଉଁଟାକି ପୋଷ୍ଟମର୍ଟମ୍ ଯାଇଥିଲେ କିନ୍ତୁ ବୋହୂ କାହିଁକି ଯାଇନଥିଲେ, ନା ପୋଷ୍ଟମର୍ଟମ୍ ଯାଇଥିଲେ ନା ଯେଉଁ କାଲି ଯେଉଁ ଅନ୍त्यେଷ୍ଟିକ୍ରିୟା ହେଲା ସେଠି ମଧ୍ୟ ଯାଇନଥିଲେ। ଆମେ ଏ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ଯେଉଁ ଆପଣ କହିଥିଲେ କି ବୋହୂ ଯେଉଁ ଷଡ଼ଯନ୍ତ୍ର କରିକି ପ୍ରଥମେ ଶ୍ୱଶୁରକୁ ମାରିଲେ, ତାପରେ ସ୍ୱାମୀର କୁ ମାରିବାରେ ହାତ ଅଛି, ଆପଣ କେମିତି ଏଟା କହିପାରୁଛନ୍ତି? এটা କହିପାରୁଛି କାହିଁକି ନା ଅଲ୍ ଦିସ୍ ଡକୁମେଣ୍ଟାରୀ ଏଭିଡେନ୍ସ, ଡାଏରୀ ଅଫ୍ ଅଜୟ କୁମାର ଜେନା, ଲେଟ୍ ଅଜୟ କୁମାର ଜେନା, ତାଙ୍କ ପୁଅ ବି ଲେଖିକି ଯାଇଛି ମୋତେ ଟର୍ଚର କରୁଥାଏ। ଏବଂ ଏଇ ଯେଉଁ ସବୁ ହାତ ଫାତ ଭାଙ୍ଗି ଦେଇଛି ସବୁ, ଆମର ଯେଉଁ ଦିଦି ଯିଏ ମରିଗଲେ, ତାପରେ ତାଙ୍କ ଘରକୁ ଯିଏ ଗଲା ତାଙ୍କୁ ସବୁ ରେପ୍, କେତେ ରେପ୍ କେସ୍, ସିଏ କେତେ କ'ଣ ଡ୍ରାଗିଂ କେସ୍, ଇଏ କେସ୍ ବହୁତ କେସ୍ ଦେଇଛି ଯେ ତାଙ୍କ ଘରକୁ ଯିଏ ଗଲା ଇଏ ଗଲା ତାଙ୍କୁ ରେପ୍ କରୁଛନ୍ତି। ତାକୁ ମାନେ ପୋଲିସ ସବୁ ଏଫଆଇଆର ଦିଆଯାଇଛି। ହଁ, ସବୁ ଏଫଆଇଆର ଦିଆଯାଇଛି। ପୁଲିସ ତାଙ୍କୁ ଡାକିକି ବସିଛି, ମୁଁ ତାଙ୍କୁ ଯାଇ ରେସ୍କ୍ୟୁ କରିଛି ସବୁ। ଦିନେ ତ ସେ ଯୋଉ ରେପ୍ର ଭୟ ଦେଖାଏ ଫଳରୁ ତାର ସମ୍ପର୍କୀୟ ଚିହ୍ନା ଜଣ କିଏ ଆଉ ଆସିବେନି ଗଲେଣି। ତାପରେ ସେ ଯୋଉ ଘାଟିକିଆରେ ଯୋଉ ଫାଇଲ କଲା ଇଏ ରେପ୍ କେସ୍ ଦେଇଦେଲା। ତାପରେ ଯେତେବେଳକୁ ମୁଁ ତାଙ୍କୁ IICଙ୍କୁ ଯେତେବେଳେ କହିଲି, ମୁଁ କହିଲି ହ୍ୱାଟ୍ ଇଜ୍ ଦି ଏଭିଡେନ୍ସ, ଆପଣଙ୍କର କ'ଣ ଅଛି, କିଛି ଅଛି ନା ଖାଲି ଡାକିକି ଏଠି ବସେଇଛନ୍ତି? ନା ସିଏ ପୁରା ଲଜ୍ କରିଛି FIR। ମୁଁ କହିଲି ମୁଁ ଆପଣଙ୍କ ନାଁରେ ଗୋଟେ FIR ଲଜ୍ କରିବି, ଆପଣ ୟୁ ୱିଲ୍ ଟେକ୍ ଆକ୍ସନ୍। ତାର ସପୋର୍ଟିଂ ଏଭିଡେନ୍ସ ଦରକାର। ଏବଂ ମୁଁ ଏଠି ଟିକେ କହିଦେଉଛି, ମୋର ଓଡ଼ିଶା ପୁଲିସ ଯେଉଁ ପ୍ରକାର ମୋତେ ଗୋଟେ ଲୋକକୁ ମୁଁ ହରେଇ ବସିଲି, ସେଇଠି ଯଦି ମୋତେ ପ୍ରୋହିବିଟ୍ ନ କରିଥାନ୍ତା ପୁଲିସ, ବୁଝିଲେ ନା, ଏବଂ ରିଏଲି ଯଦି ପଠେଇଥାନ୍ତା ସବୁଦିନ କନେଷ୍ଟବଳ ପଠେଇକି, ଯାହା ତାଙ୍କର ଯଦି ଯେମିତିକା କମିଟମେଣ୍ଟ କରିଥିଲେ ସେଇଟା ସେମାନେ କରିନାହାନ୍ତି।